ସମଝ ରହ ସମଝ ରହ ସମଝ ରହ ନା ଭଲ କ୍ୱେଶ୍ଚନ ବା ତମେ ଭାବୁ ନା ଖାଲି ସେଇଟା ହେଲେ ସେଇଟା ତମେ ଯୋଉଟା ଭାବୁଥିବ ସେଇଟା ଆଉ କିଛି ବି ଅଛି ଭାବ ମୁଣ୍ଡ ଟିକେ ପୁରା ତମ ବୁଦ୍ଧି ଥିଲେ ଆଗ ଯୁଗର ଲୋକ ଭଲ ବୁଦ୍ଧି ଥିବ ଚାଲିଲା ବେଳେ ସେଇଟା ହେଲେ ମୁଁ ଆଣିବ ଝିଅ ପିଲା ଚାଲିକି ଯିବେ ଦେଖିବ ସେ ଦିଟା ହେବ ସେ ଝିଅ ପିଲା ବାସ ତାଙ୍କ ପାଖରେ ଅଛି ଆଗା ପାଖରେ ପୁଅ ପିଲା ମାନେ ନାଇଁ ତମେ ଭାବି କଣ ଭାବିଥିଲେ ଟିକେ କୁହନି ତମେ କଣ ଭାବିଥିଲ ପ୍ରଶ୍ନ ପତ୍ରା ହେଇଛି କିନ୍ତୁ ସେଟା ନୁହେଁ ପ୍ୟାରି ସମାଜ ଗଈ ଖରାପ ନୁହଁ ବା କହୁଛି ଭଲ ସେ ଭାଇ କହିଲେ ଟିକେ କୁହ କହୁ ନା ତାକୁ ଦେଖିନେ ମନ କଣ ହୁଏ ତା ଦିଅକୁ ସେ ନା ନା ସେଟା ହେଲା ତେନ୍ତୁଲି ଖଟା ଜିନିଷ ଯିଏ ବି ଖାଉଥିବ ତମେ ଦେଖିଲେ କଣ ହବ ଛାଟିବ ଲୋଭ ହବ ନା ଓ ଗଡ୍ ଏକ ବାର ଦିଲା ଦେ ତମେ ଧରିକି ଚାଟି ଇଚ୍ଛା ହବ ନା ହଁ ମୁଁ ସେଇଆ ତମେ କହୁଛି ତମେ ଗୋଟେ କହିବାନି ସେ ଦୁଇ ଜଣ କହୁଛନ୍ତି ଗୋଟିଏ କହୁ ନା ସେ କହୁଛନ୍ତି ଯୋଉଟା ମନରେ ଅଛି ସେଇଟା କହିବ ତମେ କୁହନ୍ତୁ ତମ ଟାଇମ୍ କେତେଟା ବୁଢ଼ୀ ପଛରେ ଗୋଡେଇଥିଲ ନା ପଛରେ ଗୋଡେଇ ଆଗରେ ଆଗରେ ଗୋଡେଇଛ ସେ ତମ ପଛରେ ଉଡେଇଛନ୍ତି ତମ କହିବା ସୁନ୍ଦର ଥିଲା ବଡି ବଡି କେମିତି ଥିଲା କହିଦିଅ ହାତର କହୁନା ବଡି ବଡି ମୋ ପଛରେ ଗୋଡ଼ାନ୍ତି ଗୋଡ଼ାନ୍ତି ଏ ହେ ତାକୁ ନରମ ଯାଇକି ଏମିତି ହାତ ମାରିଦେବ ସେଠି ପାଣି ତାର ହେଇଯିବ ବୋଇଯିବ ମୁତଟା
चीटिंग करता है तू बाय बाय टाटा गुड बाय गया।